And our growth is not in her. हेलो फ्रेंड, वेलकम टू ट्रेड ऑर्बिट। फ्रेंड, ମୁଁ ଗଲା କାଲି ଯେଉଁ ଷ୍ଟ୍ରାଟେଜି ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁଥିରେ ମୁଁ ଟ୍ରେଣ୍ଡ ଆଇଡେଣ୍ଟିଫାଏ କରିବା ପାଇଁ ମୁଁ ୟୁଜ୍ କରିଥିଲି ସବଜୋନ୍ ଇଣ୍ଡିକେଟର ଏବଂ ଟ୍ରେଣ୍ଡ ରିଭର୍ସାଲ ପାଇଁ ୟୁଜ୍ କରିଥିଲି ଭର୍ଟେକ୍ସ ଇଣ୍ଡିକେଟର ଏବଂ ସେଥିରେ ଯେଉଁ ପ୍ରକାର ମୁଭମେଣ୍ଟ ହେଲା ସେ ଟ୍ରେଣ୍ଡ ଚେଞ୍ଜ କଲା କି ନାହିଁ, ଭଲ୍ୟୁମ୍ ସପୋର୍ଟେଡ୍ ମୁଭ୍ କି ନାହିଁ, ୟାକୁ ଆଇଡେଣ୍ଟିଫାଇ କରିବା ପାଇଁ ମୁଁ ୟୁଜ୍ କରିଥିଲି ଯେଉଁ ଆଗରୁ ୟୁଜ୍ କରୁଥିଲି ଯେଉଁ ପିଭିଟି। ଆଜି ଆଉ ଗୋଟେ ନୂଆ ଇଣ୍ଡିକେଟର ମୁଁ ଏବେ ତା ସହିତ ଆଡ୍ କରିବି। ନୂଆ ତ କହିବିନି, ବିକଜ ଅଲରେଡ଼ି ଏଇ ଇଣ୍ଡିକେଟର ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଛି। ତା ନାଁ ହେଉଛି ଡର୍ପ ଟ୍ରେଡ୍। ଡର୍ପ ଟ୍ରେଡ୍ କ'ଣ ପାଇଁ ନା, ଷ୍ଟ୍ରେଙ୍ଗଥ ଅଫ୍ ଦ ମୋମେଣ୍ଟମକୁ ଆଇଡେଣ୍ଟିଫାଏ କରିବା ପାଇଁ। ଟୁ ଆଇଡେଣ୍ଟିଫାଏ ଦ ଷ୍ଟ୍ରେଙ୍ଗଥ ଅଫ୍ ଦ ମୋମେଣ୍ଟମ ଆମେ ୟୁଜ୍ କରିବା ଡର୍ପ ଟ୍ରେଡିଂ। କ୍ଲିଅର? ବିକଜ ଯଦି ଆମେ ଅପସନ୍ ରେ ଟ୍ରେଡ୍ କରିବାକୁ ଚାହିଁବା ବା ଆମେ ଗୋଟେ ସ୍କାଲ୍ପର ହିସାବରେ ୟୁଜ୍ କରିବା, ଏଣ୍ଟ୍ରି କରିବା, ଇମିଡ଼ିଏଟଲି ପ୍ରଫିଟ୍ ଯାହା ମିଳିଲା ତ ଇମିଡ଼ିଏଟଲି ବୁକ୍ କରିବା, ତ ସେଇ ପ୍ରସ୍ପେକ୍ଟିଭରେ ଆମେ ଡ୍ରପ୍ ଟ୍ରେଡ୍, ବିକଜ ଷ୍ଟ୍ରେଙ୍ଗଥ ଅଫ୍ ଦ ଟ୍ରେଣ୍ଡ ଡ୍ରପ୍ ଟ୍ରେଡ୍ ଥ୍ରୁରେ ଆମେ ମେଜର କରିପାରିବା। ଅଲରେଡ଼ି ମୁଁ ତ ତା ବିଷୟରେ ଆଗରୁ ଆପଣଙ୍କୁ ପରିଚୟ କରାଇଛି। ଆଜି ସେଇ ଅନୁସାରେ ଏବେ ଟ୍ରେଣ୍ଡ ଆଇଡେଣ୍ଟିଫାଇ କରିବା। ଦେଖନ୍ତୁ, ମୁଁ ଗଲାକାଲି ଯେମିତି କହିଥିଲି ଯେ ଏଇ ଯେଉଁ ଇଣ୍ଡିକେଟର ଦୁଇଟା ଇଣ୍ଡିକେଟରର ଇଣ୍ଡିକେସନ୍ ଆପଣ ଏଇ ବ୍ୟାକଗ୍ରାଉଣ୍ଡ କଲରରେ ବି ଜାଣିପାରିବେ। ଯେତେବେଳେ ବ୍ୟାକଗ୍ରାଉଣ୍ଡ କଲର ଆପଣଙ୍କର ରହୁଛି ବ୍ଲୁ ରହୁଛି ବା ଗ୍ରୀନ୍ ରହୁଛି, ତ ଅଟୋମେଟିକାଲି ଏଭ୍ରିଥିଙ୍ଗ ମାନେ ସପୋର୍ଟ କରୁଛି ଯେ ଇଟ୍ ଇଜ୍ ନାଉ ଚେଞ୍ଜିଂ ଇଟ୍ସ ଟ୍ରେଣ୍ଡ। ଟ୍ରେଣ୍ଡ ଆଗରୁ କ'ଣ ଥିଲା ନା, ଟ୍ରେଣ୍ଡ ତା ପୂର୍ବରୁ ଥିଲା ଡାଉନ୍ ଟ୍ରେଣ୍ଡ। ଓକେ, ଏବେ ବର୍ତ୍ତମାନ ସେଇ ଅନୁସାରେ ମୁଁ ଏବେ ଆଜି ଏ ଟ୍ରେଡ୍ ସେଟଅପକୁ ଅବଜର୍ଭ କରିବି। ତ ବର୍ତ୍ତମାନ ଯଦି ଆମେ ସେଇ ଅନୁସାରେ କଥା ହେବା, ପ୍ରଥମେ ଚାଲନ୍ତୁ ନ୍ୟାଚୁରାଲ ଗ୍ୟାସ୍ ଏବେ ଯେଉଁଟା ଆପଣଙ୍କ ସହିତ ମୁଁ ଏବେ ଚାର୍ଟ ସେୟାର କରିଛି, ସେଥିରେ ନ୍ୟାଚୁରାଲ ଗ୍ୟାସ୍ ଅଛି। ତ ନ୍ୟାଚୁରାଲ ଗ୍ୟାସ୍ରେ ଆଜି କ'ଣ ଟ୍ରେଡ୍ ମିଳିପାରିଥାନ୍ତା ଏଇ କନସେପ୍ଟ ଅନୁସାରେ ଆମେ ଅବଜର୍ଭ କରିବା। ଦେଖନ୍ତୁ, ପ୍ରଥମେ ଆଜି ମାର୍କେଟ ଓପନ ହେଲା ଏଇ ଜାଗାରେ, ଠିକ୍ ଅଛି। ଯଦି ମାର୍କେଟ ଓପନ ହେଲା ଏଇ ଜାଗାରେ, ତ ହଁ, ଆଜି ମୁଁ ଆଉ ଗୋଟେ କଥା ବି ଆପଣଙ୍କ ସହିତ ସେୟାର କରିବି ଯେ ଯେ ଗ୍ୟାପ୍ ଅପ୍ ଆଣ୍ଡ ଗ୍ୟାପ୍ ଡାଉନ୍ ଏ କନସେପ୍ଟରେ ମଧ୍ୟ ଆପଣ କେମିତି ଏଇ କନସେପ୍ଟକୁ ୟୁଜ୍ କରିକିରି ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ରେ ବି ଆପଣ ଟ୍ରେଡ୍ ଇନିସିଏଟ୍ କରିପାରିବେ, ତାକୁ ମଧ୍ୟ ଆଜି ଶିଖେଇବି। ତ ଫାର୍ଷ୍ଟ ଆପଣ ଦେଖନ୍ତୁ ଫ୍ରେଣ୍ଡ, ଯେ ଆଜି ମାର୍କେଟ ଖୋଲିଲା ଯେତେବେଳେ, ସେତେବେଳେ ଗୋଟେ ବିଗ୍ ଗ୍ୟାପ୍ ଅପ୍ ଲଗଭଗ 321 ପଏଣ୍ଟ କ୍ଲୋଜ୍ ହେଇଥିଲା 316। ତ 321-22 ପାଖାପାଖିରେ ଖୋଲିଲା। ତ ଏଇ କଣ୍ଡିସନରେ ଆମେ ତ ଆଉ ନୂଆ ଟ୍ରେଡ୍ ଇନିସିଏଟ୍ ଆମେ ତ ଅତି କମରେ କରିବା କି ନ କରିବା ଚିନ୍ତା କରିବା। ବଟ୍ ଆମ ଯଦି ଇଫ୍ ଦ ସିଷ୍ଟମ୍ ଇଜ୍ ଇନ୍ ଆୱାର ଫେଭର, ଦେନ୍ ହ୍ୱାଇ ସୁଡ୍ ନଟ୍ ୱି ଏଣ୍ଟର ଇନ୍ ଟୁ ଦିସ୍ ଟ୍ରେଡ୍। ଦେଖିବା ଆମେ ଆମର ଟ୍ରେଡ୍ ଆମକୁ ସପୋର୍ଟ କରୁଛି କି କରୁନି। ଦେଖନ୍ତୁ, ଭେରି ସିମ୍ପଲ ଲଜିକ୍। ମୁଁ ଆଗରୁ ଯେମିତି କହିଥିଲି ଯେ ଯେତିକା ବେଳେ ଆପଣଙ୍କ ଟ୍ରେଣ୍ଡ, ମୁଁ ଆଉ ପ୍ରଥମେ କହୁଛି ଦେଖନ୍ତୁ, ଯେ ପ୍ରଥମ କଥା ହେଲା ଭୋଲାଟିଲିଟି। କାଲି ମୁଁ ସେ କଥା ବି କହିଥିଲି, ଆଜି ବି ଭୋଲାଟିଲିଟି ବର୍ତ୍ତମାନ ଏବେ କୋଉ ଜୋନ୍ରେ ଅଛି ଦେଖନ୍ତୁ। ଭୋଲାଟିଲିଟି ଇଜ୍ ଇନ୍ ୟର୍ ଜୋନ୍ 4 ଏକର୍ଡିଂ ଟୁ ଦ 5 ମିନିଟ୍ସ। ଚିନ୍ତା କରିବା, ବର୍ତ୍ତମାନ ଏବେ 15 ମିନିଟ୍ ଦେଖିବା, 15 ମିନିଟ୍ସ ଚାର୍ଟ ଯଦି ଆମେ ଖୋଲିଲେ, ତ ଭୋଲାଟିଲିଟି କୋଉ ଜୋନ୍ରେ ଅଛି? ଦ୍ୟାଟ୍ ଇଜ୍ ଭୋଲାଟିଲିଟି ଇନ୍ ଦ ଜୋନ୍ 3। ଓକେ, ଯଦି ଆମେ 1 ଆୱାର ଏବେ ଅବଜର୍ଭ କରିବା, ତ ଭୋଲାଟିଲିଟି କୋଉଠି ଅଛି? ଲେଟ୍ସ ଚେକ୍। ଏବେ ଭୋଲାଟିଲିଟି ମଧ୍ୟ ଜୋନ୍ 3। ତା ମାନେ ରିଭର୍ସାଲ ତ ଡ୍ୟୁ ଅଛି। ରିଭର୍ସ ହବ କି ନ ହବ ଆଇ ଡୋଣ୍ଟ ନୋ, ବଟ୍ ମୁଁ ଏବେ ଏକ୍ସପେକ୍ଟ କରିବି ଯେ ରିଭର୍ସାଲ ପସିବୁଲ ଅଟେ। ତ ଯଦି ରିଭର୍ସାଲ ଅଛି, ମୁଁ ପୁଣି ପଳେଇ ଚାଲନ୍ତୁ 5 ମିନିଟ୍କୁ ବର୍ତ୍ତମାନ ପଳେଇବି। ତ ବର୍ତ୍ତମାନ ଏବେ ପ୍ରାଇସ୍ ଆଫ୍ଟର ଓପନିଂ ଦ ମାର୍କେଟ, ଆଜି ଡେ ର शुरुआत ଏଇ ଜାଗାରୁ, ତେଣୁ ସେଇ ଜାଗାରେ ମୋର ଡେ ସେପାରେଟ ଲାଇନ୍ ଅଲରେଡ଼ି ଅଛି, ଡଟ୍ ଡଟ୍ ଲାଇନ୍। ତ ଗୋଟେ ବୋଲ୍ଡ କରିକି ଏଠି ମୁଁ ଟାଣିଦେଲି। ତ ଏବେ ମୁଁ ଅଫ୍ କରିଦେଉଛି ଏଇ ଇଣ୍ଡିକେଟର, ଆମର ଟ୍ରେଡ୍ ଅର୍ବିଟ୍ର ଯେଉଁ ମଲ୍ଟିପୁଲ ବୋଲିଞ୍ଜର ବ୍ୟାଣ୍ଡ ଇଣ୍ଡିକେଟର ମୁଁ ଅଫ୍ କରିଦେଉଛି। ଏବେ ଦେଖନ୍ତୁ, ଏଇଟା ହେଉଛି ଡେ ସେପାରେଟ ଲାଇନ୍। କ୍ଲିଅର?
ए जगार आम एंट्री करवा कि करवानी, किंतु एंट्री करवा न करवा दैट इज सेपरेट इश्यू। सेल करवा कि न करवा, कहीं जो आपन को कौन कहली मुझे मोर जो भोलाटिलिटी इंडिकेटर आपन कहूँ जे जोन 4, तो प्राइस रिभर्स कर इमिडिएटली आम सेल करवा ना। क्लियर। किछि लोक तो ये सेल करिसेंती बोली प्राइस किछि बाट पर्यंत तलको जाइए, बट देन आफ्टर कौन है प्राइस ये जो सेल कले केते पॉइंट सेल करथिबे लगभग माने आपन को 0.5% एतिक मात्र से माने प्रॉफिट करथिबे, बट जदि बायर थिबे तमाने लगभग 2% रो तो प्रॉफिट पाई थांते। क्लियर। तमाने कौन बुझिले एठी जे ट्रेंड सहित हमको प्ले कर एगेंस्ट प्ले करिवार नाही, किंतु आमे तो जानि छन जे वोलेटिलिटी एंड होची तामाने एबे ट्रेंड रिवर्सल हबो, तेणु वी वांट टू ऑब्जर्व दैट। सेति पई मु एबे आपनको आउ दुईटा कॉन्सेप्ट देखै बर्तन हमर हमर सब जोन ले कोन अछि टर्कोइज बार अछि एवं भर्टेक्स रे कोन अछि बाय अछि। ए दुईटा को मिसै कि बर्तन हम इंडिकेटर रे कोन अछि हमर जो बैकग्राउंड कलर कोन अछि ब्लू अछि ग्रीन अछि। तेणु we should not expect to short sell here। ସେତିକା ବେଳେ ଆପଣ ଅବଜର୍ଭ କରନ୍ତୁ, ଯଦି ଆପଣ ଅବଜର୍ଭ କରିବେ ପିଭିଟି ରେ କ'ଣ ବାୟ ଅଛି ନା ସେଲ୍ ଅଛି? ପିଭିଟି ବାୟ ଅଛି, ତାହେଲେ ଆମେ କୌଣସି ହାଲତରେ ଏଠି ସେଲ୍ କଥା ଭାବି ପାରିବା ନାହିଁ। ଅଲଦୋ ଯଦି ଆମେ ଚାହିଁବା ଏଇ ଜାଗାରେ ବାୟ କରିବା ପାଇଁ we can also enter here। କେମିତି ନା ବାୟ above this, ଓକେ, stop loss below the swing low, this is the fact। ଆମେ ଏଇ ଜାଗାରେ ବର୍ତ୍ତମାନ ଏବେ stop loss ନେଇପାରିବା। ଏଇ ଜାଗାରୁ ଏଇ ଜାଗା ଯେତିକି ହେଲା ଗ୍ୟାପ୍ ମିନିମମ୍ ତ 1:1 ଆମେ ଏକ୍ସପେକ୍ଟ କରିବା ଯେ ଏଇ ଜାଗାରୁ ଏଇ ଜାଗା ଯେତିକି ତ ମିନିମମ୍ ତ 1:1 ଆମେ ଏକ୍ସପେକ୍ଟ କରିବା, ନାଇଁ ତ 1:2 ବି ଆମେ ଏକ୍ସପେକ୍ଟ କରିବା। ଯଦି ଆମେ ନର୍ମାଲି ବ୍ରେକ୍ଆଉଟ୍ ଟ୍ରେଡର୍ସ ହିସାବରେ ଅବଜର୍ଭ ମାନେ ନିଜକୁ ଏଷ୍ଟାବ୍ଲିଶ କଲେ ତ 1:1.5 और 1:2 ରେସିଓରେ ବର୍ତ୍ତମାନ ଏବେ ଆମେ ବର୍ତ୍ତମାନ ପ୍ରଫିଟ୍ ପାଇଥାନ୍ତେ। 1:1.5 ଟା ହେଉଛି ବେଷ୍ଟ ଫର୍ ଦ 5 ମିନିଟ୍ ସ୍କାଲ୍ପର। ତ ସେଥିପାଇଁ ଆପଣ ମାନେ 1.5 ଯଦି ନେବେ ଅଲରେଡ଼ି ଆପଣ ଟାର୍ଗେଟ ଆଚିଭ୍ ହେଇଛି, ଠିକ୍ ଅଛି। ତ ଦିସ୍ ଇଜ୍ ଅଲ୍ ଆବାଉଟ୍ ଦ କନସେପ୍ଟ। ବଟ୍ ଏବେ ଯୋଉ କଥା ମୁଁ କହିଥିଲି ଏଇ ସମୟରେ ଆମେ ବାୟ କାହିଁକି କରିବା ନା ବିକଜ ଏଭ୍ରିଥିଙ୍ଗ ଇଜ ନାଉ ସପୋର୍ଟିଂ ଅସ୍। କେମିତି ନା ଯେମିତି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କଲର ବର୍ତ୍ତମାନ ଗ୍ରୀନ୍ ଅଛି, ତ ମାନେ ଏବେ ଟ୍ରେଣ୍ଡ ପଜିଟିଭ ଅଛି। we should enter in the buy concept, but ଆମକୁ ଭୋଲାଟିଲିଟି କ'ଣ କହୁଛି ନା ମୁଁ ଏବେ ରିଭର୍ସ ହେବି। ସେଥିପାଇଁ ମୁଁ ତ ଅତି କମରେ ଇମିଡିଏଟଲି ବେସିସରେ ଏଠି ଏଣ୍ଟ୍ରି କରିବି ନାହିଁ, ଇମିଡିଏଟ ବେସିସରେ ଏଣ୍ଟ୍ରି କରିବି ନାହିଁ। କ୍ଲିୟର। ଏବେ କେବଳ ଏଣ୍ଟ୍ରି କରିବାର ଗୋଟିଏ ମାତ୍ର କାରଣ ଏଇ ପିଭିଟିରେ ବ୍ରେକଆଉଟ୍। କ୍ଲିୟର। ପିଭିଟି ବ୍ରେକଆଉଟ୍ ମତଲବ ବର୍ତ୍ତମାନ ଏବେ ମାନେ ମୋମେଣ୍ଟମ ସରି ଭଲ୍ୟୁମ ଟ୍ରେଣ୍ଡ ସବୁ ପଜିଟିଭ ଅଛି। ଥାର୍ଡ ଆଜି ଯୋଉ ନୂଆ କନସେପ୍ଟ ମୁଁ ଏବେ ଆଡ୍ କରିବାକୁ ଆପଣଙ୍କୁ କହୁଛି ଦ୍ୟାଟ୍ ଇଜ ୟୋର ଡ୍ରପ୍ ଟ୍ରେଡ୍। ଡ୍ରପ୍ ଟ୍ରେଡ୍ ଯେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଥିଲି ଗ୍ରୀନ୍ ଅଛି ରେଡ୍ ଆସିନି, ତ ରେଡ୍ ଆସିଲା କୋଉଠି ନା ରେଡ୍ ଆସିଲା ଏଇ ଜାଗାରେ। ତ ମୁଁ ଏଇ ଜାଗା ପରେ ଏବେ ଆଉ ବାୟ କଥା ଭାବିବି ନାହିଁ। କ୍ଲିୟର। ତ ଏଇ ହିସାବରେ ମୁଁ କହିଥିଲି କୋଉ କ'ଣ ବାୟ କରିବିନି, ଅପସନ୍ ବାୟ କରିବି ନାହିଁ। ଏଇ କନସେପ୍ଟରେ ମୁଁ ଆପଣଙ୍କୁ ଅଲରେଡି ଡିସ୍କସନ କରିସାରିଛି। ଏବେ ଆସନ୍ତୁ ଟ୍ରେଣ୍ଡକୁ ଆହୁରି ବେଟରଲି ଫାଇଣ୍ଡ କରିବା ପାଇଁ ମୁଁ ଯୋଉ ମୁଭିଂ ଆଭରେଜ କି ୟୁଜ କରୁଥିଲି, ଏବେ ଦେଖନ୍ତୁ ମୁଭିଂ ଆଭରେଜର କ'ଣ ହାଲ। ଯେତେବେଳେ ପର୍ଯ୍ୟନ୍ତ ପ୍ରାଇସ୍ ମୁଭିଂ ଆଭରେଜ 10 ର ଉପରେ ଥିଲା ତବ୍ ତକ୍ ମୋମେଣ୍ଟମ ଜାରି ରହିଥିଲା। ଯେତେବେଳେ ପ୍ରାଇସ୍ ବର୍ତ୍ତମାନ ଏବେ କ'ଣ ହେଲା ନା ମୁଭିଂ ଆଭରେଜ ତଳେ କ୍ଲୋଜ ହେଲା, ଯେମିତି ଅବଜର୍ଭ କରନ୍ତୁ ହିଅର ପ୍ରାଇସ୍ ଇଜ ନାଉ ବିଲୋ ଦିସ୍ 10 ମୁଭିଂ ଆଭରେଜ। ତାମାନେ ଏ ଜାଗାରୁ ଆପଣ ଏକ୍ସପେକ୍ଟ କରିପାରିବେ ଫର ଏ ସର୍ଟ ସେଲିଂ ଟୁ ଟେକ୍ ଏ ସର୍ଟ ସେଲିଂ ଅପରଚୁନିଟି। ଠିକ ଅଛି। ତ ଏ ସମୟରେ ଭର୍ଟେକ୍ସ ଉପରକୁ ଗଲା, ଟର୍କୋଏଜ ବାର ସରି ରେଡ୍ ବାର ଏଇଠି କ୍ରିଏଟ ହେଲା। ତ ଆପଣ ଏ ଜାଗାରେ ବର୍ତ୍ତମାନ ଏବେ ଯଦି ସର୍ଟ ପୋଜିସନ ବିଲ୍ଡଅପ୍ କଲେ, ନାହିଁ ତ ଯଦି ଆହୁରି ଅଧିକ କନଜରଭେଟିଭ ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ ହେବା ପରେ ଆପଣ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ୟୁ କ୍ୟାନ୍ ଏଣ୍ଟର ହିଅର ଏବଂ ଫ୍ରମ୍ ଦିସ୍ ଅପ୍ ଟୁ ଦିସ୍। କେତେବେଳେ ପର୍ଯ୍ୟନ୍ତ ମୁଁ କହିଥିଲି ନା ଯେତେବେଳେ ପର୍ଯ୍ୟନ୍ତ ଯେ ପ୍ରାଇସ୍ ମୁଭିଂ ଆଭରେଜ 10 ର ଉପରେ କ୍ଲୋଜ ନ ହେଇଛି ବା this moving average is not closing above this 34 black color
ମୁଭିଂ ଆଭରେଜ। ତ ବ୍ଲାକ୍ କଲର ମୁଭିଂ ଆଭରେଜ ଏଠି, ଏବେ ଆମେ ଏଠି ଏକ୍ଜିଟ୍ କରିବା। କିନ୍ତୁ ମୋର ବେଟର ସଜେସନ ଯେ ଇମିଡିଏଟଲି ଆପଣ ଏକ୍ଜିଟ୍ କରିବେ କୋଉଠି ନା when the price will now above the 10 ମୁଭିଂ ଆଭରେଜ। କ୍ଲିୟର? ତ ଏତିକି ଆପଣ ପ୍ରଫିଟ୍ ନେଲେ ଫର ଦ ସର୍ଟ ସେଲିଂ ଅପରଚୁନିଟି। ମୁଁ ବାୟକୁ ଏଠି ମନା କରିବି ବିକଜ ଜୋନ୍ 4ରେ ଆସିଛି। ଏବେ ଦେଖନ୍ତୁ, ଏବେ ଯଦି ଆମେ ପୁଣି ଆମ ଭୋଲାଟିଲିଟିକୁ ଏଠି ଆକ୍ଟିଭେଟ୍ କଲେ, ଦେଖନ୍ତୁ ଯୋଉ ସମୟରେ ଆମେ ଏଠି ପ୍ରଫିଟ୍ ବୁକ୍ କଲେ ସେ ସମୟରେ କୋଉଠି ଅଛି ପ୍ରାଇସ୍? ଦେଖନ୍ତୁ ପ୍ରାଇସ୍ ଇଜ ଇନ୍ ଜୋନ୍ 2। ଯେ ଜୋନ୍ 2ରେ ଯଦି ପ୍ରାଇସ୍ ଅଛି, ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ଏଟାକୁ ଅଫ୍ କରିଦେଉଛି। ଯେତେବେଳେ ଜୋନ୍ 2ରେ ଅଛି ପ୍ରାଇସ୍ ଅଛି ଜୋନ୍ 2ରେ, ତାହେଲେ ଆମେ ଏଠି ପ୍ରଫିଟ୍ ବୁକ୍ କରିବା କିଛି ଆବଶ୍ୟକ ବି ନାହିଁ ବିକଜ ଜୋନ୍ 3 ବା ଜୋନ୍ 4କୁ ଆସିଲେ ଆମର ରିଭର୍ସାଲ ପସିବଲ। ଫିର୍ ବି ଯଦି ଆପଣ କରିଛନ୍ତି ତ ଭଲ କଥା, ବଟ୍ वी शुड ऑल्सो वेट फॉर दिस, माने এই ଜୋନ୍ 4କୁ ଆସିବା ପାଇଁ। ଯେତେବେଳେ ଜୋନ୍ 3 ବା ଜୋନ୍ 4କୁ ପ୍ରାଇସ୍ ଆସିଲା, ଦେନ୍ ଆଫ୍ଟର ଆମେ ରିଭର୍ସାଲ କଥା ଚିନ୍ତା କରିବା। କ୍ଲିୟର? ଏ ଜାଗାରେ ତ ହୁଏତ ପ୍ରଫିଟ୍ ଆମେ ବୁକ୍ କରିଦେଇ ପାରନ୍ତି, ବଟ୍ ରିଭର୍ସାଲ ନଟ୍ ପସିବଲ ଇମିଡିଏଟଲି ବିକଜ ଏଇ ଜାଗାଟା ହଉଛି ଜୋନ୍ 3। ପସିବୁଲ ମତଲବ ଯେ ରିଭର୍ସାଲ ହବନି ଏକଥା ନୁହଁ, ପସିବୁଲ ମତଲବ ପସିବୁଲ। କ୍ଲିୟର? ଚାନ୍ସ କଥା ମୁଁ ଏଠି କଥା ହଉଛି। ଏବେ ଆମେ ଯଦି ନର୍ମାଲି ଅବଜର୍ଭ କରିବା, ଆମର ଏଇ ଜାଗାରେ ପ୍ରାଇସ୍ ଜୋନ୍ 4କୁ ପଳେଇ ଆସିଲା। ମୁଁ ଗୋଟେ ଭର୍ଟିକାଲ ଲାଇନ୍ ଏଠି ଡ୍ର କରିଦଉଛି। ଯେତେବେଳେ ଭର୍ଟିକାଲ ଲାଇନ୍ ଡ୍ର କଲି, ତାମାନେ ୟା ପରଠାରୁ ଆମେ ଏବେ ଏଠି ଏକ୍ସପେକ୍ଟ କରିବା ଯେ ପ୍ରାଇସ୍ ୟା ଉପରକୁ ଯିବ କି ନାହିଁ ଦେଖିବା। ମୁଁ ଆଗରୁ କହିଛି ଏଇ ଜାଗାରେ ଜୋନ୍ 4 ହେଇଗଲା, ଇମିଡିଏଟଲି ଆମେ ବାୟରେ ଯିବାନି, ଡାଉନଫଲ୍ ଚାଲିଥିଲା। ଜୋନ୍ 4କୁ ଆସିଛି ମାନେ ରିଭର୍ସାଲ ପସିବୁଲ। ତ କେତେବେଳେ ବର୍ତ୍ତମାନ ଏବେ ଆମେ ଏଠି ଏଣ୍ଟ୍ରି କରିବା, ଚାଲନ୍ତୁ ଦେଖିବା। ଯେତେବେଳେ ପର୍ଯ୍ୟନ୍ତ ଏ ଟର୍କୋଇଜ୍ ବାର୍ ଗ୍ରୀନ୍ ହେଇନି, ଭର୍ଟେକ୍ସ ଉପରକୁ ଯାଇନି, ତାମାନେ ବ୍ୟାକଗ୍ରାଉଣ୍ଡ କଲର ଯେତେବେଳେ ଚେଞ୍ଜ ହେଇଗଲା ଇନଟୁ ଦ ଗ୍ରୀନ୍, ତାହେଲେ ଦିସ୍ ଇଜ ଦ ବାଇଂ ଜୋନ୍। କ୍ଲିୟର? ସେତିକା ବେଳେ ଆମେ ଦେଖିବା କଣ ଯେ ପିଭିଟିରେ ବର୍ତ୍ତମାନ କିଛି ବ୍ରେକଆଉଟ୍ ଅଛି କି? ଦେଖନ୍ତୁ ପିଭିଟି ବର୍ତ୍ତମାନ ତ ଅଲରେଡି ବାଇଂରେ ଅଛି। ତ ପିଭିଟିର ବ୍ରେକଆଉଟ୍ ଏଇ ଜାଗାରେ ଆମକୁ ଆଇଡେଣ୍ଟିଫାଏ ଫାଷ୍ଟ କରିବାକୁ ପଡ଼ିଲା। ତାମାନେ ଏଇ ଜାଗାରୁ ଆମେ ଏଣ୍ଟର କଲେ ଇନଟୁ ଆୱାର ଟ୍ରେଡ୍ ଏବଂ immediately from this portion to this portion लगभग 6 ପଏଣ୍ଟର ପ୍ରଫିଟ୍ ଆମେ immediately କ୍ୟାପଚର କଲେ। ବୁଝିଲେ କି ନାହିଁ? এইটা হচ্ছে ଆପଣଙ୍କର ନେକ୍ସଟ ଷ୍ଟ୍ରାଟେଜି। ଏ ସେମ୍ ଷ୍ଟ୍ରାଟେଜି ସେତେବେଳେ ମୁଁ କହିଥିଲି ଡପ୍ ଟ୍ରେଡ୍ କଭର ଦେଖିବେ ଷ୍ଟ୍ରେଂଥ ଅଫ୍ ଦ ଟ୍ରେଣ୍ଡ ଅଛି ନା ନାହିଁ। ଦେଖନ୍ତୁ ଡପ୍ ଟ୍ରେଡ୍ ମଧ୍ୟ ଗ୍ରୀନରେ ଅଛି ଏବଂ ମୋମେଣ୍ଟମ ଚାଲିଲା। ଯୋଉ ଜାଗାରେ ଡପ୍ ଟ୍ରେଡ୍ ରେଡ୍ ହେଇଗଲା, ଦେଖନ୍ତୁ ତାପରଠାରୁ ପ୍ରାଇସ୍ ପୁଣି ରିଭର୍ସାଲ ପାଇଁ ରେଡି ହେଇଗଲା। ଯେତେବେଳେ ରିଭର୍ସାଲ ପାଇଁ ତମେ ଆମର ଏଇ ଜାଗାରେ ପ୍ରଫିଟ୍ ଆମେ ବୁକ୍ କଲେ। କ୍ଲିୟର? ନେକ୍ସଟ ଯଦି ଆମେ ପୁଣି ଦେଖିବା ଯେ ଆମେ ପୁଣି ସେଲିଂ ପାଇଁ ଯିବା କି ନାହିଁ, ପୁଣି ଆମେ ଚାଲନ୍ତୁ ମଲ୍ଟିପୁଲ ବୋଲିଞ୍ଜର ବ୍ୟାଣ୍ଡ ଇଣ୍ଡିକେଟରକୁ ଦେଖିବା ଯେ ପ୍ରାଇସ୍ ଆକ୍ଚୁଆଲି କୋଉ ଜାଗାରେ ଅଛି। ଦେଖନ୍ତୁ ପ୍ରାଇସ୍ ଯେତିକା ବେଳେ ଜୋନ୍ 3 ବା ଜୋନ୍ 4କୁ ଟଚ୍ କରିଯିବ, ଜୋନ୍ 3 ଜୋନ୍ 4, ତ ରିଭର୍ସାଲ ଇମିଡିଏଟଲି ଆସିବ ବୋଲି ଆମେ ଏକ୍ସପେକ୍ଟ କରିବା। ଇମିଡିଏଟଲି ସେଲ୍ କରିବା? ପୁଣି କହିଲି ନା, କାହିଁକି ନା ଅଦର ଇଣ୍ଡିକେଟର ଆମ ଫେଭରରେ ଆସିବା ଦରକାର। କ୍ଲିୟର? ତ ଅଦର ଇଣ୍ଡିକେଟରକୁ ଫେଭର ଆଣିବାକୁ ହେଲେ ତାମାନେ ମୁଁ ଏଠି ଏଇ ଜାଗାରେ ଯୋଉ ଜାଗାରେ ମୋର ଏବେ ଆସିଗଲା ଭୋଲାଟିଲିଟି ର 4th ଜୋନ୍ ବା 3rd ଜୋନ୍କୁ, ତ ଆମେ ଏବେ ଟ୍ରେଣ୍ଡ ରିଭର୍ସାଲ ପାଇଁ ଏକ୍ସପେକ୍ଟ କରିବା। ତ ଯଦି ଏକ୍ସପେକ୍ଟ କରିବା, ଏବେ ଚାଲନ୍ତୁ ଆମର ପୁଣି ମୁଭିଂ ଆଭରେଜକୁ ଅବଜର୍ଭ କରିବା। ଯେତେବେଳେ ମୁଭିଂ ଆଭରେଜ ବିଲୋ 3ଟା 10 ମୁଭିଂ ଆଭରେଜ ଯୋଉ ଅଛି, କହିଥିଲା ଆଗକୁ ଯେ WMA ମାନେ SMA ଆଉ EMA, এই 3ଟା ମୁଭିଂ ଆଭରେଜ ତଳେ ପ୍ରାଇସ୍ କ୍ଲୋଜ ହବ ୱିଥ୍ ରେଡ୍ କ୍ୟାଣ୍ଡେଲ, ଦେନ୍ वी शुड थिंक फॉर द रिभर्साल ट्रेंड चेंज ହେଲା ବୋଲି। ସେତିକି ବେଳେ ଆମକୁ ଚେକ୍ କରିବାକୁ ପଡିବ କଣ ନା ଭର୍ଟେକ୍ସର ମାଇନସ୍ ବିଆଇ ନା ଏବଭ୍ ଦ ମାନେ ପ୍ଲସ୍ ବିଆଇ ଏବଂ ରେଡ୍ କଲରର ବାର୍ ଇନ୍ ଦ ସବ୍ ଜୋନ୍। କ୍ଲିୟର? ତ ସେମ୍ ଟାଇମରେ ପିଭିଟିରେ ବ୍ରେକଡାଉନ୍ ହବା ଦରକାର ବିକଜ ଯେତେବେଳେ ପର୍ଯ୍ୟନ୍ତ ବ୍ରେକଡାଉନ୍ ନ ହବ ତାମାନେ ଏଟା ଫଲ୍ସ ମାନେ ସର୍ଟ ସେଲିଂ ଚାଲିଛି। ତ ତାମାନେ ଏଇ ସବୁ ପାରାମିଟରକୁ ଯଦି ଆମେ ଅବଜର୍ଭ କରିବା, ଦେନ୍ ଆୱାର ट्रेडिंग जोन इज हियर। ଆମେ ଏଇ ଜାଗାରୁ ବର୍ତ୍ତମାନ ସର୍ଟ ସେଲ୍ କଲେ, ବର୍ତ୍ତମାନ ପ୍ରାଇସ୍କୁ ୱେଟ୍ କରିଛନ୍ତି ଯେ ପ୍ରାଇସ୍ ଆଉ କିଛି ରିଭର୍ସାଲ ପ୍ୟାଟର୍ନ ଦେଖାଉଛି କି ନାହିଁ। ଦେଖନ୍ତୁ ଲଗଭଗ ପୁଣି 11 ପଏଣ୍ଟ 12 ପଏଣ୍ଟର ପୁଣି ମୁଭମେଣ୍ଟମ ଆମକୁ
ଦେଖେଇଦେଲା ପ୍ରାଇସ୍। ତ ଦିସ୍ ଇଜ ଦ ସିମ୍ପଲ୍ ୱେ ଅଫ୍ ଟ୍ରେଡିଂ, ଯୋଉଥିରେ ଆମେ ନର୍ମାଲି ଯାହା ୟୁଜ୍ କରୁଥିଲେ ତ ସେ ୟୁଜ୍ କରିକି ଆମେ କେମିତି ନ୍ୟାଚୁରାଲ ଗ୍ୟାସକୁ ଆମେ ଟ୍ରେଡିଂ କରିପାରିଥାନ୍ତେ ଆମେ ଅବଜର୍ଭ କଲେ। ଏବେ ଚାଲନ୍ତୁ ଆମେ ଯିବା ମାନେ ନିଫ୍ଟିକୁ ଦେଖିବା। ଯେତେବେଳେ ନିଫ୍ଟିକୁ ଆମେ ଫାଷ୍ଟ ଅବଜର୍ଭ କଲେ, ନିଫ୍ଟିରେ ଭେରି ସିମ୍ପଲ ଲଜିକ୍, ନିଫ୍ଟିରେ ସେଇ 5 ମିନିଟକୁ ଅବଜର୍ଭ କଲେ ଆଜିର ଡେ ଓପନିଂ କୋଉ ଜାଗାରେ ହେଲା ନା ଡେ ର ଓପନିଂ ହଉଛି ଫ୍ରମ ଦିସ୍ ଜୋନ୍। ତ ଗୋଟେ ମିନିଟ, ଡେ ସେପାରେଟ ଲାଇନ୍ ଇଜ ହିୟର। ତ ସପୋଜ ଏବେ ଏବେ ଦେଖନ୍ତୁ ଏଇଠି ଭର୍ଟିକାଲ ଟ୍ରାଙ୍ଗଲି ମାନେ ଏଇଠି ହଉଛି ବର୍ତ୍ତମାନ ଡେ ର ଓପନିଂ। ତ ଏବେ ଏଇ ଜୋନରେ କିଛି ଏଣ୍ଟ୍ରି ଅଛି। ଦେଖନ୍ତୁ ମୁଁ କହୁନି, ଆପଣ ଏଇ ନିଜେ ଅବଜର୍ଭ କରିବେ। ଇଟ୍ ଇଜ ଆମର ରୁଲ କ'ଣ? ଭୋଲାଟିଲିଟି। ତ ଭୋଲାଟିଲିଟି ବର୍ତ୍ତମାନ ଏବେ ଅନ୍ କଲି। ଭୋଲାଟିଲିଟିରେ ବର୍ତ୍ତମାନ ପ୍ରାଇସ୍ କୋଉଠି ଓପନ ହେଲା? ଭୋଲାଟିଲିଟିରେ ପ୍ରାଇସ୍ ଓପନ ହେଲା ଇନ୍ ଦ ଜୋନ୍ 2 বা ଜୋନ୍ 1 ଭିତରେ, ତାମାନେ नो ट्रेड ଜୋନ୍। ତ ଅଟୋମେଟିକାଲି ଏବେ କ'ଣ ପ୍ରାଇସ୍ ମୁଭମେଣ୍ଟ ହେଲା ଆମେ ତା ସହିତ ଲେନଦେନ ନାହିଁ। କ୍ଲିୟର? ଦେନ୍ ଯୋଉ ସମୟରେ ଏଗେନ୍ ଏଠି ମାନେ ଗ୍ରୀନ ହେଲା, ଦେଖନ୍ତୁ ଗ୍ରୀନ ହେଲା ବେଳେ ପ୍ରାଇସ୍ କୋଉଠି ଅଛି ନା ପ୍ରାଇସ୍ ଅଛି ଆପଣଙ୍କର ଜୋନ୍ 2 ରେ। କିଛି ସମୟ ପର୍ଯ୍ୟନ୍ତ ଟ୍ରେଣ୍ଡିଂ ଆସିପାରେ ଫର ଏ ସ୍ମଲ୍ ଭାଇଲ୍। ସେଥିପାଇଁ ଆମେ ଏଠି ଅଦର ଇଣ୍ଡିକେଟରରେ ହେଲ୍ପ ନେବା। ମୁଁ ଏକୁ ଅଫ୍ କଲି। ଅଦର ଇଣ୍ଡିକେଟର ମାନେ ମୋ ଟ୍ରେଣ୍ଡ ପାଇଁ କ'ଣ ୟୁଜ୍ କରୁଛି? ମୁଭିଂ ଆଭରେଜ। ବର୍ତ୍ତମାନ ଏବେ ମୁଭିଂ ଆଭରେଜ ମୁଁ ୟୁଜ୍ କଲି। ଏବେ ଦେଖନ୍ତୁ ପ୍ରାଇସ୍ର ଏଇ ଜାଗାରେ ଅଲଦୋ ଗ୍ରୀନ୍ ଅଛି, ତ ଏଇ ଜାଗାରେ ଆପଣ ଏବେ ଏଣ୍ଟ୍ରି କରିବେ କି ନାହିଁ ଏବେ ଭାବନ୍ତୁ। ଏଇଠି ଯଦି ଏଣ୍ଟ୍ରି କଲେ ତାହେଲେ ଏତିକି ଟଙ୍କା ପ୍ରଫିଟ୍ ପାଇବେ, କିନ୍ତୁ ଷ୍ଟପ୍ ଲସ୍ ଏଠି। ବୁଝିପାରୁଛନ୍ତି? କିନ୍ତୁ ଏଇ ଜାଗାରେ ଟ୍ରେଡ୍ ବି ମଧ୍ୟ ବନି ପାରିଥାନ୍ତା ଫର ଏ ସ୍ମଲ୍ ଭାଇଲ୍। ଏଠି ଦେଖନ୍ତୁ ପିଭିଟିରେ କିନ୍ତୁ ବ୍ରେକଆଉଟ୍ ହେଇଛି କି ନାହିଁ ଦେଖନ୍ତୁ। ଯଦି ଆମେ ଦେଖିବା ପିଭିଟିରେ ବ୍ରେକଆଉଟ୍ ଦେଇକି ଏଠି ହେଲା, ତାମାନେ ଇଏ ବି ଠିକ ନୁହଁ। ତ ତାମାନେ ଆମେ କ'ଣ ବୁଝିଲେ? ଯେତେବେଳେ ପର୍ଯ୍ୟନ୍ତ ଆମକୁ 4ଟା ପାରାମିଟର ଆପଣଙ୍କୁ ଗ୍ରୀନ ସିଗ୍ନାଲ ଦଉନି, ତତକ ଆମେ ଏଣ୍ଟ୍ରି କରିବାଟା ଆମର ମୂର୍ଖାମି ହବ। କ୍ଲିୟର? ତାମାନେ ଆଜି ଦିନ ସାରା ଦେଖନ୍ତୁ ପ୍ରାଇସ୍ର କିଛି ମୁଭମେଣ୍ଟ ନାହିଁ। ଇନ୍ ଏ ପର୍ଟିକୁଲାର ଜୋନ୍ ଦ ପ୍ରାଇସ୍ ଇଜ ମୁଭିଂ ଅପ୍ ଆଣ୍ଡ ଡାଉନ୍। କ୍ଲିୟର? ସେଥିପାଇଁ ଆଜିର ମାନେ ନିୟମ ଅନୁସାରେ नो ट्रेड जोन। କ୍ଲିୟର? ଏବେ ତ ଇଏ ହଉଛି ମାନେ ଟ୍ରେଡ ଆନାଲିସିସ୍ ବାଇ ୟୁଜିଂ ଆୱାର ଇଣ୍ଡିକେଟର। ବଟ୍ ଏବେ ମୁଁ ଆଉ ଗୋଟେ କଥା ଏବେ କଥାବାର୍ତ୍ତା ହେବି ଯେ ଗ୍ୟାପ୍ ଆନାଲିସିସ୍। ଦେଖନ୍ତୁ ଯୋଉ ନ୍ୟାଚୁରାଲ ଗ୍ୟାସ୍ ଆମେ ଷ୍ଟାର୍ଟିଂରୁ ଆଜି ଖୋଲିଥିଲେ, ତ ନ୍ୟାଚୁରାଲ ଗ୍ୟାସ୍ରେ ଆପଣ ଏବେ ଗ୍ୟାପ୍ ଆନାଲିସିସ୍ କୁ କେମିତି କରିବେ? କାରଣ କିଛି କିଛି ଷ୍ଟକ୍ ଗ୍ୟାପ୍ ଅପ୍ ବା ଗ୍ୟାପ୍ ଡାଉନ୍ ମାନେ ମିଶେଇଲାନ୍ତି। ତ ତା ବିଷୟରେ ଆମେ ବର୍ତ୍ତମାନ ଟିକେ କଥା ହେବା। ଦେଖନ୍ତୁ ଯଦି ମୁଁ ଏବେ ଦେଖିବି ନ୍ୟାଚୁରାଲ ଗ୍ୟାସ୍ ଯୋଉ ଓପନ ହେଲା କୋଉଠି? ପୂର୍ବ ଦିନ କ୍ଲୋଜ ହେଇଥିଲା କୋଉଠି? ହିୟର। ଆଜି ଓପନ ହେଲା କୋଉଠି? ହିୟର। ତାମାନେ ଓପନ ଆଉ କ୍ଲୋଜ ଭିତରେ ବର୍ତ୍ତମାନ ଏବେ କ'ଣ ଟ୍ରେଡ୍ ବନିଥାନ୍ତା ବର୍ତ୍ତମାନ ଆମେ ଅବଜର୍ଭ କରିବା। ଚାଲନ୍ତୁ ଏବେ 5 ମିନିଟକୁ ଚାଲନ୍ତୁ। ମୁଁ କାହିଁକି ଓପନ କ୍ଲୋଜ କଲି ନା ଗ୍ୟାପ୍ ଅପ୍ ହେଇଛି ବୋଲି। ଓକେ। ତ ବର୍ତ୍ତମାନ ଏବେ ଏଇ ଯୋଉ ଗ୍ୟାପ୍ ଟା ବର୍ତ୍ତମାନ ଏବେ ଫର୍ମେସନ ହେଇଛି ଆଜିରେ ଦେଖନ୍ତୁ ଆଜି ଡେ ସେପାରେଟ ଲାଇନ୍ କୋଉଠି ଷ୍ଟାର୍ଟ ହେଲା? ଡେ ସେପାରେଟ ଲାଇନ୍ ହଉଛି ଏଇ ଜାଗାରେ। କ୍ଲିୟର? ମୋର ସିମ୍ପଲ ଲଜିକ ହେଲା ଏ ଗ୍ୟାପ୍ ଇଜ ଏ ମାନେ କି ଗ୍ୟାପ୍? এটা হচ্ছে ଆପଣଙ୍କର ମାନେ ଆଇଦର ଏଟା ଇନଭେଷ୍ଟର ଗ୍ୟାପ୍ ହେଇପାରେ, ରନୱେ ଗ୍ୟାପ୍ ହେଇପାରେ, କ'ଣ ବି ହବ ପରେ ବୁଝେଇବି ଟାଇପ୍ସ ଅଫ ଗ୍ୟାପ୍। ବଟ୍ ଆମର ଏଇ ଯୋଉ ଗ୍ୟାପ୍ଟା ହେଲା ପ୍ରାଇସ୍ ମାନେ ମୋଷ୍ଟଲି ଆପଣଙ୍କର ଏଇ ଗ୍ୟାପ୍କୁ ଫିଲ୍ଅପ୍ କରିବାକୁ ଆସେ। ରେୟାରଲି ହୁଏତ ଫିଲ୍ଅପ୍ ନ କରିବ, ବଟ୍ ମୋଷ୍ଟଲି ଫିଲ୍ଅପ୍ କରିବାକୁ ଆସେ। ତେଣୁ ଆମେ ରିଭର୍ସାଲ ଟ୍ରେଡର, ସେଥିପାଇଁ ଆମେ ୱେଟ୍ କରିବା ଟ୍ରେଣ୍ଡ ରିଭର୍ସାଲକୁ। ତେଣୁ ଆମେ କ'ଣ କଲେ ଯେ ପ୍ରାଇସ୍ ପ୍ରଥମେ ଆସୁ ଏ ଜାଗାକୁ ଭିଜିଟ୍ କରିବା ପାଇଁ। କ୍ଲିୟର? ଫାଷ୍ଟ ଏବେ ପ୍ରାଇସ୍ ଏଇ ପାଖାପାଖି ଆସିଲା, ମୁଁ ଭର୍ଟିକାଲ ଲାଇନ୍ ଡ୍ର କଲି। ସେତିକା ବେଳେ ଆପଣ ଦେଖିବେ ଭୋଲାଟିଲିଟିରେ ଇଏ କୋଉ ଜୋନ୍ରେ ଅଛି ଆଉ ଭୋଲାଟିଲିଟି ଏବେ କ'ଣ ଅଛି? ଦେଖନ୍ତୁ ଭୋଲାଟିଲିଟି ଡ୍ୟୁରିଂ ଦିସ୍ ଇନ୍ ଦ ଜୋନ୍ 3 ଅର୍ ଜୋନ୍ 4।
ଦେଖନ୍ତୁ ଏଇ ଜାଗାରେ ଜୋନ୍ 3 ଅଛି, ତା ମାନେ ରିଭର୍ସାଲ ପସିବୁଲ। ଓକେ, ତେଣୁ ଏବେ ମୁଁ ଭୋଲାଟିଲିଟି କୁ ଏବେ ଅଫ୍ କରିଦେଲି। ମୁଁ ଆପଣଙ୍କୁ କେମିତି ଗ୍ୟାପ୍ କନସେପ୍ଟକୁ ଆପଣ ଟ୍ରେଡ୍ କରିପାରିବେ ମୁଁ ଶିଖଉଛି। ତ ଆପଣ ଏଇ ଜାଗାରେ ବର୍ତ୍ତମାନ ଏବେ ଏବେ ମୁଭିଂ ଆଭରେଜକୁ ଡ୍ର କରନ୍ତୁ। କ୍ଲିଅର, ମୁଭିଂ ଆଭରେଜକୁ ଡ୍ର କଲେ ବାସ୍ ଏବେ ଆପଣ ୱେଟ୍ କରନ୍ତୁ ଯେ ପ୍ରାଇସ୍, ଯଦି ଆପଣ ଚାହିଁବେ 5 ମିନିଟ୍ ଜାଗାରେ ଏଠି 1 ମିନିଟ୍ସ ବି କରିପାରିବେ, କିଛି ଅସୁବିଧା ନାହିଁ। ବିକଜ ଆମକୁ ମାଲୁମ ପଡ଼ିଗଲା ଯେ ମୁଁ କୋଉ ଜାଗାରୁ ଟ୍ରେଡ୍ କରିବି ଏବଂ କ'ଣ କରିବାକୁ ଚାହୁଁଛି। ତାମାନେ ଏବେ ଅବଜର୍ଭ କରନ୍ତୁ, ଯେତିକା ବେଳେ ଆମର ଜୋନ୍ 3 ବା 4th ଭୋଲାଟିଲିଟିରେ ପଳେଇ ଆସିଲା, ତ ସେତିକା ବେଳେ ଆମର ରିଭର୍ସାଲ ପସିବୁଲ। କିନ୍ତୁ କନଫର୍ମେସନ ହବା କେତେବେଳେ, କନଫର୍ମ ହବା କନଫର୍ମ ହବା କେତେବେଳେ, କନଫର୍ମ ହବା ଯଦି ଆପଣଙ୍କର ମାନେ ରିଭର୍ସାଲ ଫେନୋମେନନ୍ ୱିଲ୍ ଅବଜର୍ଭ ହିୟର। ସେଥିପାଇଁ କ'ଣ ଦରକାର, ପ୍ଲସ୍ ଭିଆଇ ମାଇନସ୍ ଭିଆଇ କୁ କ୍ରସ୍ କରିବା ଦରକାର। ତ ଏବେ କ୍ରସ୍ କରିଛି କି କ୍ରସ୍ କରିନି, କ୍ରସ୍ କଲା କୋଉ ଜାଗାରେ, ଏଇ ଜାଗାରେ ମୁଁ ବର୍ତ୍ତମାନ ଭର୍ଟିକାଲ ଲାଇନକୁ ଏଠିକି ମାନେ ସିଫ୍ଟ କରିଦେଲି। ଏବେ ତାପରେ ନେକ୍ସଟ କ'ଣ ଦେଖିବା, ଟର୍କେଜ ବାର ଫର୍ମେସନ ହେଲାନି କି, ଦେଖନ୍ତୁ ଏଇ ଜାଗାରେ ଟର୍କେଜ ବାର ଫର୍ମେସନ ହେଇଛି, ଓକେ। ପିଭିଟିରେ ବ୍ରେକଆଉଟ୍ ହେଇଛି କି, ପିଭିଟିର ବ୍ରେକଆଉଟ୍ ଏ ପର୍ଯ୍ୟନ୍ତ ହେଇନି, ତେଣୁ ପିଭିଟିର ବ୍ରେକଆଉଟ୍ ହବ ଏଇ ଜାଗାରେ। ତାମାନେ ଆପଣଙ୍କୁ ଏଗେନ୍ ମୁଁ ଏଠି ଦେଖଉଛି, ଦେଖନ୍ତୁ ପିଭିଟିର ବ୍ରେକଆଉଟ୍ ଫ୍ରମ୍ ହିୟର, କ୍ଲିଅର, ଏବଂ ଡପ୍ ଟ୍ରେଡ୍ ମଧ୍ୟ ବର୍ତ୍ତମାନ ଏବେ ଗ୍ରୀନରେ ଅଛି। ତେଣୁ वी शुड एंटर हियर, जो କଥା ମୁଁ ଅଲରେଡି ଆପଣଙ୍କୁ ଶିଖେଇଥିଲି। ତେଣୁ वी शुड एंटर इन दिस कैंडल। ତ ଆପଣ ଏଇଠୁ ଏଣ୍ଟ୍ରି କଲେ ଏବଂ ଆପଣଙ୍କର ଏକ୍ଜିଟ୍ ହେଉଛି ସିଓର। ଭେରି ସିମ୍ପଲ ଲଜିକ୍, ଗ୍ୟାପ୍ ଆନାଲିସିସ୍ ଆପଣ ଏମିତି କରିବେ। ତାପରେ କ'ଣ ମୋମେଣ୍ଟମ ହେଲା, ଦ୍ୟାଟ୍ ଇଜ ଏ ସେପାରେଟ୍ ଇସ୍ୟୁ, ଆମେ ତା ବିଷୟରେ କଥା ହବାର ନାହିଁ। ବଟ୍ ଏବେ ଆମେ ଏଇ ଗ୍ୟାପ୍ କନସେପ୍ଟଟା ଆମେ ବୁଝିଗଲେ ଭାବୁଛୁ, କ୍ଲିଅର। ତ ଦିସ୍ ଇଜ ଦ ଭେରି ସିମ୍ପଲ ଲଜିକ୍। ଏମିତି ଆଜି ସେମିତି କୋଉଥିରେ ଗ୍ୟାପ୍ ଅପ୍ ବା ଗ୍ୟାପ୍ ଡାଉନ୍ ହେଇଛି ଆମେ ଅବଜର୍ଭ ମାନେ କରିବା ଏଇ ମେଥଡରେ ଦେଖିବା। ଯଦି ମାର୍କେଟର ପ୍ରି ଓପନିଂ ଆମେ ଦେଖିବା, ଚେକ୍ କରନ୍ତୁ ମାର୍କେଟ ପ୍ରି ଓପନିଂ, ପ୍ରି ଓପନିଂ। ତ ମାର୍କେଟ ପ୍ରି ଓପନିଂ ରେ ଯଦି ଦେଖିବେ, ଆଜି ମାର୍କେଟର ପ୍ରି ଓପନିଂ ରେ ଗୋଟେ ମିନିଟ୍, ଯଦି ଆମେ ପ୍ରି ଓପନିଂ ମାର୍କେଟରେ ଦେଖିବା, ଷ୍ଟକ୍ ଲିଷ୍ଟ ଦେଖିବା, ତ ଦେଖନ୍ତୁ ସପୋଜ ଆଜି ଜିଓ ଫାଇନାନ୍ସ ଅବଜର୍ଭ କରନ୍ତୁ, ଜିଓ ଫାଇନାନ୍ସ ବା ବାଜାଜ ଫାଇନାନ୍ସ, ଏଥିରେ 1.8% ଆପଣଙ୍କର ଥିଲା ଜିଓ ଫାଇନାନ୍ସ। ଦେଖିବା ଆମ ମେଥଡରେ ହେଇଛି କି ନାହିଁ। ମୁଁ ଆପଣଙ୍କ ସାମ୍ନାରେ ହିଁ ବର୍ତ୍ତମାନ ଏବେ ଅବଜର୍ଭ କରୁଛି, ମୁଁ ନିଜେ ବି ଭିଜୁଆଲାଇଜ କରିନି, କିନ୍ତୁ ଏଥିରେ ଆପଣ ଅବଜର୍ଭ କରନ୍ତୁ କ'ଣ କନସେପ୍ଟ କହିଲି ମୁଁ, ମାର୍କେଟ ଯୋଉଠୁ ଓପନ ହେଲା, କ୍ଲିଅର। ତ ଆପଣ ବର୍ତ୍ତମାନ ଏବେ ଏଠି ବାୟ ଅଛି, ଲୋକମାନେ ରସ୍ କରିକି ଏଥିରେ ଏଣ୍ଟ୍ରି କରିବେ, ଆପଣ କରିବେ ନାହିଁ। ଆପଣ ଫାଷ୍ଟ କଥା ହଉଛି ଯୋଉ ଜାଗାରେ ମାନେ ଓପନ ହେଲା, ତ ଆପଣ ଓପନିଂ ଏବଂ ଯୋଉଟା ପୂର୍ବ ଡେରେ କ୍ଲୋଜ ହେଇଥିଲା ତା ଭିତରେ ରେଞ୍ଜ କାଟିଦେଲେ, କ୍ଲିଅର। ପ୍ରାଇସ୍ ଭିଜିଟ୍ କରିବାକୁ ଯଦି ଆସିଲା, ତ ଭିଜିଟ୍ କରିବାକୁ ଆସିଲା, ଯଦି ଭିଜିଟ୍ କରିବାକୁ ଏଠି ଆସିଲା, ଆସିଲା ପରେ ଆପଣଙ୍କୁ ସିଗ୍ନାଲ ଦବା ଦରକାର, ଅଲ୍ ଦ ସିଗ୍ନାଲ। ଏବେ ଦେଖନ୍ତୁ ପିଭିଟି ରେ ପଜିଟିଭ ଅଛି, ଓକେ, କିନ୍ତୁ ଏଇ ଜାଗାରେ ରେଟ୍ ଆପଣଙ୍କୁ ପଜିଟିଭ ଦେଲା କୋଉ ଜାଗାରେ ନା ଇନ୍ ଦିସ୍ ଜୋନ୍, ଯେତେବେଳେ ପ୍ରାଇସ୍ ତଳେ ଅଛି ନା ନାହିଁ, ତଳେ ଅଛି। କାହା ତଳେ ଅଛି, ମୁଭିଂ ଆଭରେଜ ତଳେ। ସୁଡ୍ ଆଇ ଏଣ୍ଟର, नो। ତ ଆପଣଙ୍କୁ ଏଣ୍ଟ୍ରି ହିଁ ସେ ଦେଇନି, କ୍ଲିଅର। ଯଦିଓ ଆପଣ ଏଠି ରେଞ୍ଜ କାଟିଥିଲେ, ହାଇ ହାଇ ମାନେ ମାର୍କେଟର ଯୋଉ ଓପନ ଏଣ୍ଡ ମାନେ କ୍ଲୋଜ, प्रीवियस डे क्लोज एंड ओपनिंग आज ये डिमार्केट कला, फिर भी तापर एंट्री ही देनी,
क्लियर ଯେମିତି ଆପଣ ବାଜାଜ ଫାଇନାନ୍ସ ଦେଖିବେ, ବାଜାଜ ଫାଇନାନ୍ସ ଓକେ ଦେଖନ୍ତୁ ବାଜାଜ ଫାଇନାନ୍ସ ଓପନିଂ କୋଉଠି ଦେଖନ୍ତୁ ଆଜି ଓପନ କାଲି କ୍ଲୋଜ ହେଇଥିଲା କ୍ଲୋଜ କାଲି ହିୟର this is the closing price and this is your opening price ବାସ୍ ଏବେ ଆପଣ ଚାଲନ୍ତୁ ନର୍ମାଲ କନସେପ୍ଟ ମୁଁ କଣ କହିଛି ଟାଇମ ଫ୍ରେମ୍ ସେଇ 5 ମିନିଟ ତେଣୁ ପ୍ରାଇସ୍ ନିଶ୍ଚିତ ଭିଜିଟ୍ କରିବାକୁ ଆସିବ ଲୋୟର ପାଖକୁ ନିଶ୍ଚିତ କହିହବନି ମୋଷ୍ଟଲି ଆସିବ ଯିଏ ନ ଆସିଲା ନ ଆସୁ ଯିଏ ଆସିବ ଆମେ ୱେଟ୍ କରି ରହିଲେ ଆମର ସବୁ କଣ୍ଡିସନ ସାଟିସ୍ଫାଏ ହବ କ୍ଲିୟର ତେଣୁ ପ୍ରଥମେ ପ୍ରାଇସ୍ ଲୋୟର ବ୍ୟାଣ୍ଡକୁ ଟଚ୍ କଲା ବା ବିଲୋ ଗଲା ଯେତେ ତଳକୁ ଯାଉ ଯାଉ ଆମେ ସେଥିରେ ବି ଟେନସନ ନେବାର ନାହିଁ କିନ୍ତୁ ଯେତିକା ବେଳେ ଏଇ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଗ୍ରୀନ୍ ହେଇଯିବ ଏଇ ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ହେବ ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ହେବା ପାଇଁ କଣ୍ଡିସନ କ'ଣ ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ହେବା ପାଇଁ କଣ୍ଡିସନ ଭର୍ଟେକ୍ସ ମାନେ ବ୍ଲୁ ସୁଡ୍ ବି ଏବଭ୍ ଦ ରେଡ୍ ସେକେଣ୍ଡ ମାନେ ଆପଣଙ୍କର ପିଭିଟି ରେ ବ୍ରେକଆଉଟ୍ ହେଇଥିବ ପ୍ରାଇସ୍ ଏବଂ ତାପରେ ଟର୍କୋଏଜ୍ ବାର୍ ଓକେ ତିନିଟା କଣ୍ଡିସନ ସାଟିସ୍ଫାଏ କୋଉ ଜାଗାରେ ହିୟର ତେଣୁ ଆମେ ଏଣ୍ଟ୍ରି କରିବା ହଁ ନେକ୍ସଟ କଣ୍ଡିସନ କ'ଣ ନେକ୍ସଟ କଣ୍ଡିସନ ଇଜ ଦ ପ୍ରାଇସ୍ ସୁଡ୍ ବି above the 3 ମୁଭିଂ average ଏ ଯୋଉ 10 ମୁଭିଂ average ये सब कॉन्ग्लोमेरेशन ऑफ द 10 मुविंग एवरेज आगु काली बुझेछि डब्ल्यूएमए एसएमए ईएमए एंको ऊपर बर्तमान प्राइस क्लोज हैला तो आपणकर एंट्री होछि इन दिस पॉइंट ଆପଣ ବାय କରିବେ above this या ऊपर ଆପଣ ବାय କରିବେ ଏବଂ ଷ୍ଟପ୍ ଲସ୍ ବିରୋଧ ସୁଇଙ୍ଗ लो ୱେଟ୍ କରନ୍ତୁ ପ୍ରାଇସ୍ କ'ଣ ମୁଭମେଣ୍ଟ ଦେଇଛି ଆପଣ ଅବଜର୍ଭ କରନ୍ତୁ ଭେରି ଭେରି ସିମ୍ପଲ କନସେପ୍ଟ ଆପଣ ଏ ଅନୁସାରେ ଗ୍ୟାପ୍ ମଧ୍ୟ ଏହାକୁ ଅବଜର୍ଭ କରିପାରିବେ ଗ୍ୟାପ୍ ଆନାଲିସିସରେ ମଧ୍ୟ ଆପଣ ଟ୍ରେଡ୍ ଇନିସିଏଟ୍ କରିପାରିବେ ଓକେ ଥ୍ୟାଙ୍କ ୟୁ ଆପଣ ପେସେନ୍ସ ସହିତ ଭିଡ଼ିଓଟିକୁ ଦେଖିଲେ ମାର୍କେଟ ଆନାଲିସିସ୍ ମଧ୍ୟ ମୁଁ ଏଇ ୱେରେ କରେଇଲି ତେଣୁ ଆପଣ ଏକୁ ଯଦି ଆପଣଙ୍କୁ ଭଲ ଲାଗୁଛି ଆନାଲିସିସ୍ ତ ୟୁଜ୍ କରନ୍ତୁ ବ୍ୟାକ୍ ଟେଷ୍ଟ କରନ୍ତୁ ଏବଂ ଏଇଭଳି ମାନେ ଭଲ ଭଲ ଷ୍ଟ୍ରାଟେଜି ମୁଁ ଆପଣଙ୍କ ସହିତ ସେୟାର କରିବି ତ ତାର ଲଜିକ୍ ମଧ୍ୟ ସେୟାର କରିବି ତ ତାକୁ ପାଇବା ପାଇଁ ଆପଣ ଲାଇକ୍ ଆଣ୍ଡ କରନ୍ତୁ ଚ୍ୟାନେଲକୁ ତାକି ଚ୍ୟାନେଲ ଗ୍ରୋ ହେଲେ ମୋତେ ମୋଟିଭେଟ୍ ହବ ମୁଁ ମୋଟିଭେସନ୍ ପାଇବି ତାକି ଆହୁରି ଅଧିକ କଣ୍ଟେଣ୍ଟ ଆପଣଙ୍କୁ ସେୟାର କରିବି ବୋଲି ଥ୍ୟାଙ୍କ ୟୁ ହ୍ୟାପି ଟ୍ରେଡିଂ